ভাই কেতনা কা ফুলমাଳ বিক্রি করছো? ଫୁଲମାଳ ସବୁ ରକ ଅଛି 10 ଟଙ୍କା ଆରମ୍ଭ କରିକି ଯେତେ ନେଇପାରିବେ। ଆଉ ବଣିଆ ଦୋକାନ କେମିତି କେମିତି ଅଛି? ବଣିଆ ଦୋକାନ ଏଇ 1.5 ବର୍ଷ 2 ବର୍ଷ ହେଲା ବଣିଆ ଦୋକାନ କରିଛି ଆଉ ଗ୍ରୋସରୀ ଦୋକାନ ଛାଡ଼ିକି ବଣିଆ ଦୋକାନ ଯେ କରିଛି। ଜିନିଷ ବଣିଆ ଦୋକାନ ଯୋଉ ନ ମିଳୁଛି ଏସବୁ ମିଳୁଛି ତ? ଇଏ ପୁରା ବାହାଘରିଆ, ଶ୍ରାଦ୍ଧ, ଶାନ୍ତି, ମନ୍ଦିର ପ୍ରତିଷ୍ଠା, ଆଉ ଯେତେ ଯାକ ପୂଜା କର୍ମ ଅଛି ସମସ୍ତ ସବୁ ଜିନିଷ ମିଳୁଛି ଆଉ। ଭାଇ ଦୋକାନଟା କେଉଁ ଜାଗାରେ ଅଛି ଏଟା? ଏଇଟା ସେଇ ଶିଖରପୁର ପୁଲରୁ ଶିଖରପୁରକୁ ଯିବା ପାଇଁ ଯେ ରାସ୍ତା ଡାହାଣ ସାଇଡ଼୍କି ଯେ ଆସନ୍ତି ଭାଙ୍ଗିକି ବାଁ ସାଇଡ଼୍ରେ ପଡ଼ିବ ନିଆର ରାଧା ସେଲୁନ୍ ଚକଘରି ଆଉ ଚକଘରି ଛକ ଶିଖରପୁର ପୁଲ ପାହାରିଲା ପରେ ଦୁର୍ଗା ମନ୍ଦିର ଯେ ଅଛି ଦୁର୍ଗା ମନ୍ଦିର ସାମ୍ନାରେ ଦୋକାନଟା ରାଧା ସେଲୁନ୍କୁ ନାଗିକି। ଆଜ୍ଞା ଧନ୍ୟବାଦ। ବହୁତ ଜିନିଷ ବହୁତ ସୁଲଭ ମୂଲ୍ୟ ମିଳେ। ଭିତରଟେ ଦେଖ କାମ ଲାଗୁଛି ଭିତରୁ ପଶି କାନ୍ଥ ଦେଖିଥିବ କାନ୍ଥଟା ମାଲ ହେଲେ ଫ୍ରିଜ୍ ପଛଟା ଦେଖିବେ। ବହୁତ ହାଣ୍ଡି ଅଛି। ଫ୍ରିଜ୍ ପଛପଟକୁ ଭଲକି ଦେଖା